আরে চেন্টো हाँ बड़ बहू ଗାଁ ମୁଣ୍ଡରେ ଯାଉଛୁ କି हाँ कौन लगी ଏଠି ପୁଅ ଚିନି 20 ଟଙ୍କା ଦେଇନଥାନ୍ତୁ ଚିନି 20 ଟଙ୍କା ଦେବୁ ସୁନା ବାପାଟା ଚେଣ୍ଟୋ ଗାଁ ମୁଣ୍ଡରେ ଯାଉଛୁ ना ଯାଉନି ଯଦି ଟିକେ ଯା ହରି ବାପା ଚୁଡ଼ା ଆଣିଦେବୁ ମୁଁ ଖାଇବି ବୁଝିଲୁ ସୁନା ପୁଅଟା तो आखि तीर छाती चिरी मोर मन रे दिया सिनी मारी देला रे କାହିଁକି ବାପା ଦୌଡ଼ି ପଳେଇଲୁ ଗାଁ ମୁଣ୍ଡ ଟିକେ କଦଳୀ ନେଇ ଆସନ୍ତୁ এইটা পাগা মুন্ড ଓହୋ ଯଦି ଗାଁ ମୁଣ୍ଡକୁ ପଳେଇ ଆସିଲୁଣି ଟିକେ କଦଳୀ ନେଇକି ଯିବୁ ମୁଁ କ'ଣ ବଡ଼ ଲୋକ କଦଳୀ ନେଇ ଯାଇପାରେ ଏ କରେ ଚାଲେ ଧରିକି ଆସିବୁ